ଗଜପତି ଜିଲ୍ଲା ମୋହନା ବ୍ଲକର ଅନେକ ସ୍ଥାନରେ 74ତମ ଗଣତନ୍ତ୍ର ଦିବସ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ସେପରି 74ତମ ଗଣତନ୍ତ୍ର ଦିବସ ମୋହନା ପ୍ରେସ୍ କ୍ଲବ ତରଫରୁ ମୋହନାସ୍ଥିତ ପ୍ରେସ୍ କ୍ଲବଠାରେ ବହୁ ଆଡମ୍ବରରେ ପାଳନ କରାଯାଇଛି। ଏଥିରେ ମୋହନା ତହସିଲଦାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନେକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଭାତ ଫେରିରେ ସହର ପରିକ୍ରମା ହୋଇଥିଲା। ଏପଟେ ଗୋଟିଏ ଦିନରେ ଗଣତନ୍ତ୍ର ଦିବସ ଓ ଶ୍ରୀପଞ୍ଚମୀ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମେ ମୁଁ ମୋହନା ପ୍ରେସ୍ କ୍ଲବକୁ ଧନ୍ୟବାଦ ଦେବି କି ଆଜି ମୋତେ ଏତେ ବଡ଼ ସୁଯୋଗ ଦେଲେ, ଆଉ ବହୁତ ଖୁସି ଲାଗିଲା। ଏତେ ବଡ଼ କାମ ମୋତେ ଏତେ ବଡ଼ କାମ କରିବା ପାଇଁ ମୁଖ୍ୟ ଅତିଥି ରୂପେ ସ୍ୱାଗତ କଲେ। ଆଜି ଯେଉଁ ଆଜିର ଦିନ ଗଣତନ୍ତ୍ର ଦିବସ, ଗଣମାନେ ଲୋକମାନେ, ତନ୍ତ୍ରମାନେ ଶାସନ, ଲୋକମାନ ଶାସନ ଦିବସ, ଯେଉଁଟା 1950 ଜାନୁଆରୀ 26 ତାରିଖକୁ ମନେ ରଖିବା ପାଇଁ ଆମେ ଏହି ଦିନଟିକୁ ପାଳନ କରନ୍ତି। ଯଦିଓ 1947 ଅଗଷ୍ଟ 15 ତାରିଖରେ ଆମ ଭାରତ ସ୍ୱାଧୀନ ପାଇଥିଲା, କିନ୍ତୁ ସେ ଦେଶକୁ ଚଳାଇବା ପାଇଁ ଆମେ ବ୍ରିଟିଶର ଦ୍ୱାରା ଆଇନରେ ଚଳୁଥିଲେ, କିନ୍ତୁ ଭାରତକୁ ସୁଦୃଢ଼ କରିବା ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।